ନମସ୍କାର ସାଙ୍ଗମାନେ। ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଆଜି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ନା କିଛି ମାସ ହେବ, ମାନେ ଗୋଟେ ବର୍ଷ ପାଖାପାଖି ହେଇଯିବ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, କାରଣ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ତ ସାଙ୍ଗମାନେ, ମୁଁ ଏବେ ଭାବିଲି ଆପଣମାନଙ୍କୁ ଗୋଟେ ମୁଭିର ରିଭ୍ୟୁ ଦେବାକୁ ଚାହୁଁଛି, ଯେଉଁଟାକି ମୁଁ କାଲି ଦେଖିଲି, ଜଷ୍ଟ କାଲି ରିଲିଜ୍ ହେଲା, the greatest of all time movie, ଯେଉଁଟାକି ବିଜୟ ଥାଲାପତିର ମୁଭି। ଆଉ ମୁଭିଟା ବାସ୍ 3 ଘଣ୍ଟାର ମୁଭି ଥିଲା, ଗୋଟେ ସାଇଣ୍ଟିଫିକ୍ ଆକ୍ସନ୍ ମୁଭି ଥିଲା ଆଉ ବହୁତ ଭଲ ବି ଥିଲା। ମୁଁ ଦେଖିଲି ପୁରା 3 ଘଣ୍ଟା ମୁଭି, କିଛି ବି ବୋରିଂ ଟାଇପ୍ର କିଛି ନାହିଁ ମୁଭି। ତ ସାଙ୍ଗମାନେ, ଟିକେ ବାହାରୁ ଟିକେ ନଏଜ୍ ଆସୁଥିବ, ସେଥିପାଇଁ କ୍ଷମା କରିଦେବେ। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ଟିକେ କମେଣ୍ଟ କରିଦେବେ, ନହେଲେ ତ ନାହିଁ, ଆପଣଙ୍କ ଇଚ୍ଛା ଯାହା କରିବେ। ତ ଦେଖନ୍ତୁ, ମୁଭିଟା ତ ବହୁତ ଭଲ ଥିଲା। ଆଉ ଆର ବଜେଟଟା ପାଖାପାଖି 400 କୋଟି ବୋଲି କହୁଛନ୍ତି। ଦେଖିବା କେତେ କଲେକ୍ସନ୍ କ'ଣ କରୁଛି ଆଗକୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ଜଣାଇଦେବି। ତ ଦେଖନ୍ତୁ, ଯେତେବେଳେ ମୁଁ ମୁଭିଟାକୁ ଦେଖିଲି, ବହୁତ ମାନେ ଷ୍ଟାର୍ଟିଂ ହେଉଛି ଥାଲାପତି ବିଜୟ, ତାଙ୍କେ ଗୋଟେ ମାନେ ଗୋଟେ ସ୍କ୍ୱାଡ଼ ଟାଇପ୍ର ଥିଲେ, ଯେଉଁଟାକି ଆଣ୍ଟି ଟେରରିଜମ୍ ଅଫ୍ ସ୍କ୍ୱାଡ଼, ମାନେ ତାଙ୍କେ ମିଶିକି କାମ କରୁଥିଲେ। ସେଠି ଥିଲେ ଆମର ଥାଲାପତି ବିଜୟ ଆଉ ଜୟରାମ, ପ୍ରଭୁଦେବା, ଏମିତି ବଡ଼ ବଡ଼ 5 ଜଣ ମିଶିକି ଟିମ୍ରେ ଗୋଟେ ଆଣ୍ଟି ଟେରରିଜମ୍ ଅଫ୍ ସ୍କ୍ୱାଡ଼ରେ କାମ କରୁଥିଲେ ତାଙ୍କେ। ତ ମୁଭିଟା ଷ୍ଟାର୍ଟ ହେଉଛି ଗୋଟେ ଟ୍ରେନ୍ ଦୁର୍ଘଟଣା, ମାନେ ଗୋଟେ ଟ୍ରେନ୍ ଆଟାକ୍ରୁ, ହେଲା କି? ସେଠି ମାନେ ଯେତେବେଳେ ଥାଲାପତି ବିଜୟ ଯାଇଥିବେ ଗୋଟେ କ'ଣ ୟୁରାନିୟମ୍ ପାଇଁ, ସେ ଟ୍ରେନ୍କୁ ଯାଇଥିବେ ସେଇଟାକୁ ଚୋରି ଆଣିବା ପାଇଁ। କିନ୍ତୁ ମୁଭିଟା ଯେଉଁ ଷ୍ଟାର୍ଟିଂ ହେଉଛି, ଗୋଟେ ମାନେ ଭିଲେନ୍ ମେନନ୍ ଆଉ ଗାନ୍ଧୀ, ଯେଉଁଟାକି ଥାଲାପତି ବିଜୟର ସେଇଠି ନାଁ ଥିଲା ଗାନ୍ଧୀ, ତାଙ୍କ ଭିତରେ ଫିଲ୍ମଟା ଷ୍ଟାର୍ଟ ହେଉଛି। ସେଇଠୁ ଷ୍ଟାର୍ଟ ହେଲା ପରେ ତାଙ୍କୁ ଗୋଟେ ଆଣ୍ଟି ଟେରରିଜମ୍ ସ୍କ୍ୱାଡ଼ରେ ବହୁତ କାମ କରୁଥିଲେ ଆଉ ତାଙ୍କର କାମ ଚାଲିଥିଲା। କିନ୍ତୁ ଏଇଠି ମାନେ ବହୁତ ବଡ଼ ମାନେ ବିଜୟର, ଥାଲାପତି ବିଜୟର ଦୁଇଟା ରୋଲ୍ ଅଛି, ମାନେ ବାପା ଆଉ ପୁଅ। ତ ଏଠି ମୁଭିଟା ଠିକ୍ଠାକ୍ ଅଛି। ମୁଁ ଯାହା ରିଭ୍ୟୁଟା ଦେଖିଲି, ଠିକ୍ଠାକ୍ ଅଛି ଆଉ ମୁଭି ବି ଠିକ୍ ଅଛି ଆଉ ଅନ୍ୟମାନଙ୍କର ରିଭ୍ୟୁ ବି ଠିକ୍ ଅଛି। ଥାଲାପତି ବିଜୟ ତ ଜାଣିଥିବେ ଆପଣମାନେ, ତା ମାନେ କେମିତି ଫ୍ୟାନ୍ ଅଛନ୍ତି, ବହୁତ ବଢ଼ିଆ ଫ୍ୟାନ୍। ଆଉ ଗୁଗଲ୍ ୟୁଜର୍ରେ ମାନେ 91% ବି ଲାଇକ୍ କରିଛନ୍ତି ଏଇଟାକୁ, ହେଲା? ତ ପାଖାପାଖି ମୁଭି ତ ଠିକ୍ ଅଛି। ମୁଁ ଆପଣମାନଙ୍କୁ କହିଲି ମୁଭି ଆଉ ଷ୍ଟୋରି, ବେଶ ଷ୍ଟୋରି, ବହୁତ ଭଲ ଷ୍ଟୋରି। ଲାଷ୍ଟକୁ କ'ଣ ହେଉଛି ନା, ସେ ଏମିତି ତ ଆପଣ ଜାଣିପାରୁଥିବେ, ଗୋଟେ ଭିଲେନ୍କୁ ଥାଲାପତି ବିଜୟ କ'ଣ କରିଥିଲେ ନା, ଯେଉଁ ଟ୍ରେନ୍ ଦୁର୍ଘଟଣା ୟୁରାନିୟମ୍ ଚୋରେଇବାକୁ ଯାଇଥିଲେ, ସେଠି ତାଙ୍କୁ ଧରି ଦେଇଥିଲେ। ଆଉ ସେ କ'ଣ କଲା, ଯେତେବେଳେ ତା ପୁଅ ହଜିଗଲା, ମାନେ ଡବଲ୍ ରୋଲ୍, ମାନେ ଡବଲ୍ ରୋଲ୍ କାହିଁକି ହେଲା କହିଲେ, ଡବଲ୍ ରୋଲ୍ ହେଲା ମାନେ ବିଜୟର ପୁଅ ଯେତେବେଳେ, ତା ନାଁ ଥିଲା ଜୀବନ, ସେ କ'ଣ କଲା, ମାନେ ସେ ଭିଲେନ୍ ତାକୁ ନେଇକିରି ବଡ଼ କରିଥିଲା। ଆଉ ବଡ଼ କରିକି ମାନେ ତା ମାଇଣ୍ଡରେ ଏମିତି ଗୋଟେ ସେଟ୍ କରିଦେଇଥିଲା ଯେ ସେଇ ମୋର ମାନେ ପରିବାରକୁ ମାରିଦେଇଛି, ଏମିତି କରିଦେଇଛି, ସବୁ ସେଟ୍ କରିଥିଲା। ଆପଣ ମୁଭି ଦେଖିଲେ ବହୁତ ଜାଣିପାରିବେ ମୁଭି। ଆଉ ଆପଣ ଯାଇକି ମୁଭି ଥରେ ୱାଚ୍ କରନ୍ତୁ, ବହୁତ ଭଲ ଅଛି। ଆଉ ଲାଷ୍ଟକୁ ତ ଆପଣମାନେ ଜାଣିପାରିବେ, ବାପା ହିଁ ତା ପୁଅର ମୃତ୍ୟୁର କାରଣ ବନୁଛି, ମାନେ ତାକୁ ଲାଷ୍ଟରେ ଗୋଟେ ଷ୍ଟାଡ଼ିୟମ୍ ଉପରେ ଠୋକି ଦେଉଛି। ଆଉ ବହୁତ ଭଲ ଅଛି ମୁଭି, ହେଲା? ତ ଦେଖିବେ କେତେ କ'ଣ କଲେକ୍ସନ୍ ହେଉଛି। ଆଉ ଆପଣ ମୁଭି ଦେଖନ୍ତୁ, ଥରେ କମେଣ୍ଟ କରନ୍ତୁ କେମିତି ଲାଗିଲା ମୁଭି। ତ ବାହାରୁ ଯଦି ନଏଜ୍ ଆସୁଥିବ, ସେଥିପାଇଁ ମୋତେ କ୍ଷମା କରିଦେବେ ସାଙ୍ଗମାନେ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ।